ଅମିତ କୁମାର ସାହୁଙ୍କ କବିତା କଳିଯୁଗ ମୀରା। ହଁ, ଆଜି ବି ଟିକେ ବିରତି ମିଳିଲେ ସେ ଫେରି ଆସେ ପଛକୁ, ଆରମ୍ଭ କରେ ଶେଷ ଘଡ଼ି ଟିକେ ଆଗରୁ, ବାଣ୍ଟି ବସେ କିଛି କଥା ସାଙ୍ଗରେ, ହାତୀ ତଳ କୁହୁଳା ନିଆର ବ୍ୟଥା ମଡ଼ି ଦେଇଥିବା ବାଟକୁ ଯାଏ, ଦୁଇ ଧାର ସ୍ୱଚ୍ଛ ଝରଣି ଝରାଇ ମୋ ଛାତି ଆଉଜି ମଥା ଥୋଇ କହିଯାଏ ମୋତେ ଦୋଷୀ ସହି। ଆଜି ବି ଟିକେ ବିରତି ମିଳିଲେ ସେ ଫେରିଆସେ ପଛକୁ, ସମୟ ଖେଳିଥିବା କୂଅ ଖେଳରେ ସେ ପାଞ୍ଚାଳି ସାଜିବାର ଦୁର୍ଘଟଣା, ଆଉ ମୁଁ ହାରି ଚାଲିଥିବା ଯୁଧିଷ୍ଠିରଙ୍କ ଘଟଣା ଆଜି ବି ସେ ମନେ ପକାଏ। ମୁଁ ନୀରବ ରହେ ଆଉ ସେ ସମ୍ମାନ କରେ, ହାରି ହାରି ସମୟକୁ ସମର୍ଥନ କରେ, ଫେରିବାକୁ ଚାହିଁଲେ ବି ପୁଣି ଫେରିଯାଏ। ହଁ ରେ ହଁ ଆଉ ନାହିଁରେ ନାହିଁ କହି ନିଜକୁ ଫେଡ଼ି ମୋ ସହ ତାଳ ଦେଇ ସେ ପରିଚୟ ଦିଏ କଳିଯୁଗର ମୀରା।